ପ୍ରାୟତଃ 13-14 ବର୍ଷ ହେବା ବେଳକୁ ପ୍ରେମରେ ମନ ଉବୁଟୁବୁ ହେଉଥାଏ। ଇଚ୍ଛା ହେଉଥାଏ କିଏ ଗୋଟିଏ ଟୋକା ମିଳିଯାଆନ୍ତା କି ମନର ସାଥୀଟିଏ, ମନ କଥା ବୁଝିବା ପାଇଁ। ଜଣେ ଆପଣାର ପିଲାଟିଏ ଖୋଜି ବୁଲୁଥାଏ ମନ, ଯିଏ ମୋ ବାଳକୁ ଟିକେ ଆଉଁସି ଦେଉଥିବ ଆଉ ମୋତେ ଜାବୁଡ଼ି ଧରୁଥିବ। ଏକୁଟିଆ ଥିଲେ କିଛି ଅନ୍ତରଙ୍ଗ ମୁହୂର୍ତ୍ତ ଖେଳ କରୁଥିବ। ଏମିତି ଅବସ୍ଥାରେ କିଛି ଝିଅମାନେ ଖୋଜି ବୋଲନ୍ତି ନିଜର ପ୍ରେମିକା। କଥା ହେଉଛି 26-9ର ଝିଅ ମେଘା। ମେଘା ଏହି ବୟସରେ ସାଥୀଟିଏ ଖୋଜୁଥିଲା। ବୟସ ବହୁତ ନହେଲେ କ'ଣ ହେବ, ତା ଦୁଧ କିନ୍ତୁ ବେଶ୍ ଆକର୍ଷଣୀୟ ଥିଲା। ମେଘାର ସାଇଜ୍ ଦେଖିଲେ ସାଇଡ଼୍ ଯାକ ଟୋକାମାନଙ୍କ ବାଣ୍ଡ ଠିଆ ହେଇଯାଉଥିଲା। ସେ ଯେତେବେଳେ ଗାଣ୍ଡି ଦୋହଲେଇ ଦୋହଲେଇ କୂଅ ମୂଳକୁ ଯାଏ, କିଏ ତା ଗାଣ୍ଡିକୁ ଦେଖୁଥାଏ ତ ଆଉ କିଏ ତା ଆଗ ପଟକୁ ଯାଇ ତା ଦୁଧ ଫାଙ୍କ ଦେଖୁଥାଏ। ଗାଁ ଯାକ ଟୋକାଙ୍କ ନଜର ମେଘା ଉପରେ। ତାକୁ ଏକୁଟିଆ ପାଇ ତା ଦୁଧକୁ ଚିପୁଡ଼ିବା କଥା ଭାବୁଥାଏ ତ ଆଉ କିଏ ଗାଣ୍ଡି ପଟେ ବାଣ୍ଡ ପୂରେଇ ଷ୍ଟ୍ରୋକ୍ ମାରିବା କଥା ଭାବୁଥାଏ। ହେଲେ ସତେ ଯେମିତି ମେଘା କେଉଁ ଟୋକାଙ୍କ ବାଣ୍ଡର ଭାଗ୍ୟରେ ନଥିଲା। ମେଘାକୁ ସିନା ସାଇ ଟୋକା ଲାଇନ୍ ମାରୁଥିଲେ, ହେଲେ ମେଘାର ମନ ସାହିତ୍ୟ ସାର୍ଙ୍କ ବାଣ୍ଡ ଉପରେ ଥିଲା। ହେଲେ କିଛି କହିପାରୁ ନଥିଲା। ମେଘା ଯେମିତି ହରି ସାର୍ଙ୍କୁ ଭଲ ପାଉଥିଲା, ହରି ସାର୍ ବି ମନେ ମନେ ମେଘାର ବିଆରେ ବାଣ୍ଡ ପୂରେଇବା ପାଇଁ ସ୍ୱପ୍ନ ଦେଖୁଥିଲେ। ଦୁହେଁ ଦୁହିଁଙ୍କୁ ପାଇବା ପାଇଁ ଆକୁଳ ହେଉଥିଲେ। ନିତିଦିନ ସ୍କୁଲରେ ଦୁଇଜଣ ଯାକ ପରସ୍ପରକୁ ଭଣ୍ଡା ଭଣ୍ଡି ହୋଇ ଖାଲି ସ୍ମାଇଲ୍ ଦେଉଥାନ୍ତି। ସେଦିନ ସ୍କୁଲରେ ଗଣେଶ ପୂଜା ଥାଏ। ମେଘା ଗୋଲାପୀ ରଙ୍ଗର ଡ୍ରେସ୍ରେ ପୁରା ଜଳୁଥାଏ। ସେତେବେଳକୁ ମେଘା ବ୍ରା ବି ପିନ୍ଧୁନଥିଲା। ତାର ଦୁଧର ଉପରେ ଖାଲି ସେମିଜଟା ପିନ୍ଧିଥିବାରୁ ଦୁଧ ମୁଣ୍ଡି ଯୋଡ଼ାକ ବାହାରକୁ ସ୍ପଷ୍ଟ ଦେଖାଯାଉଥାଏ। ମେଘାର ଏଭଳି ରୂପରେ ସମସ୍ତେ ହାଣି ହୋଇ ଯାଉଥିଲେ। ମେଘାକୁ ଦେଖିବା ପରେ ହରି ସାର୍ଙ୍କ ଅବସ୍ଥା ଅସମ୍ଭାଳ। ପ୍ୟାଣ୍ଟ ଭିତରୁ ବାଣ୍ଡଟା ଖାଲି ଫଁ ଫଁ ହେଉଥାଏ। ସେଦିନ କାହିଁକି କେଜାଣି ହରି ସାର୍ଙ୍କୁ ମେଘା ଭାରି ଲାଇନ୍ ଦେଉଥାଏ। ହରି ସାର୍ ବି ଏହାକୁ ସମ୍ପୂର୍ଣ୍ଣ ସୁଯୋଗ ଦେଉଥାନ୍ତି ଓ ମେଘା ପାଖରେ ବସି ପୁରା ଘଷି ହେଉଥାନ୍ତି। ସୁଯୋଗ ମିଳିଲେ ମେଘା ଦୁଧରେ ହାତ ବି ଘଷି ଦେଉଥାନ୍ତି। ହରି ସାର୍ଙ୍କ ହାତ ବାଜିଲେ ମେଘାର ଦେହ ପୁରା ସିରି ସିରି ହୋଇଯାଉଥାଏ। ହାଲକା ସ୍ମାଇଲ୍ ଦେଇ ମେଘା ଭାବୁଥାଏ ସାର୍ ଜୀବନ୍ତେ କି, କିନ୍ତୁ ଏତେ ପିଲା ଭିତରେ ଚିପାଚୁପି ହୋଇପାରେ ନାହିଁ। ଏହି ସମୟରେ ହରି ସାର୍ କହିଲେ ମେଘା ଟିକେ କମନ୍ ରୁମ୍ରୁ ପାଣି ଟିକେ ଆଣ। ମେଘା ସାର୍ଙ୍କ କଥା ଶୁଣି ସିଧା କମନ୍ ରୁମ୍ ଆଡ଼େ ଚାଲିଗଲା। କମନ୍ ରୁମ୍ ପୁରା ଫାଙ୍କା ଥାଏ। ହରି ସାର୍ ବି କମନ୍ ରୁମ୍ ଆଡ଼େ ଚାଲିଗଲେ। ହଠାତ୍ ହରି ସାର୍ ମେଘାଙ୍କୁ ପଛପଟୁ କୁଣ୍ଡେଇ ଧରି ତାର 32 ସାଇଜ୍ ଦୁଧକୁ ମନ୍ଥି ଚାଲିଲେ। ମେଘା ଖାଲି ଓହା ଓହା ହେଉଥାଏ। ହେଲେ ବେଶୀ ସମୟ ଚିପି ପାରିଲେ ନାହିଁ। କାଳେ କିଏ ଦେଖିଦେବ ବୋଲି ଦୁହେଁ ପଳେଇ ଆସିଲେ। ସେଦିନ ରାତିରେ ହରି ସାର୍ କି ମେଘା ଦୁଇଜଣ ଶୋଇପାରି ନାହାନ୍ତି। ହରି ସାର୍ଙ୍କ କଥା ଭାବି ଭାବି ମେଘା ତା ବିଆ ବାଳ ଆଉଁସୁଥାଏ ଓ ତା ବିଆ ପାଖୁଡ଼ାକୁ ଘଷି ଘଷି ଗରମ ପାଣି ବାହାର କରିଦେଲା। ସେପଟେ ହରି ସାର୍ ତାଙ୍କ ଲମ୍ବା ବାଣ୍ଡଟିକୁ ଧରି ମେଘା ମେଘା କହି କଟକପୁରୀ କରୁଥାନ୍ତି। ଏମିତି 3 ଦିନ ଗଲା। ରାତି ହେଲେ ମେଘା ସାର୍ଙ୍କ କଥା ଭାବୁଥାଏ ଓ ସାର୍ ମେଘା କଥା ଭାବୁଥାଏ। ହେଲେ ଭୋକରେ ଆଉଟ ପାଉଟ ହେଉଥାନ୍ତି। ହେଲେ ଏତେ ଶୀଘ୍ର ଦୁହିଁଙ୍କ ମନସ୍କାମନା ପୂର୍ଣ୍ଣ ହୋଇପାରି ନାହିଁ। ସେଦିନ ରବିବାର ଥାଏ। ଗଣେଶ ବିସର୍ଜନ ହେବ। ହରି ସାର୍ଙ୍କୁ ଦାୟିତ୍ୱ ଦେଇ ଆଉ ସବୁ ସାର୍ ଛୁଟିରେ ରହିଯାଇଥିଲେ। ବିସର୍ଜନ ପାଇଁ ମାତ୍ର 8-10ଟା ବାଳୁଙ୍ଗା ଟୋକା ଓ 8-10ଟା ଝିଅ ଆସିଥାନ୍ତି। ଗଣେଶ ମେଢ଼ କାନ୍ଧେଇ ପିଲାମାନେ ପୋଖରୀ ଆଡ଼େ ଚାଲିଗଲେ। ହେଲେ ମେଘାକୁ ଅଟକେଇ ଦେଲେ ହରି ସାର୍। କହିଲେ ଆରେ ତୁ କୁଆଡ଼େ ଯାଉଛୁ? ଏ ଘର ଓଳାଓଳି କିଏ କରିବ? ମେଘା ବୁଝିପାରିଲା ସାର୍ଙ୍କ ଇସାରା। ପାଖରେ ଥାଏ ହେଡ୍‌ମାଷ୍ଟରଙ୍କ କ୍ୱାର୍ଟର। ହରି ସାର୍ଙ୍କୁ ହେଡ୍ ସାର୍ ଚାବି ଦେଇକି ଯାଇଥାନ୍ତି। ପିଲାମାନେ ବିସର୍ଜନ ସାରି ଫେରିବାକୁ ଘଣ୍ଟାଏ ଲାଗିବ। ଏଇ ମଉକାରେ ମେଘାଙ୍କୁ ଗେହିବା ପାଇଁ ହରି ସାର୍ ପୁରା ପ୍ଲାନିଂ କରିଥାନ୍ତି। ହେଡ୍ ସାର୍ଙ୍କ କ୍ୱାର୍ଟରରେ ପଶି ହରି ସାର୍ ବାହାର ପଟୁ ଖିଡ଼ିକି ଦେଇଦେଲେ। ଭିତରେ ଥାନ୍ତି ସେ ଆଉ ମେଘା। ହଠାତ୍ ମେଘାକୁ ସେ ଘର ଭିତରକୁ ଭିଡ଼ି ନେଲେ। ମେଘାର ବାଳ ଆଉଁସି ଗେଲ କରିବାକୁ ଲାଗିଲେ। ମେଘାର ସ୍କୁଲ ଡ୍ରେସ୍ ଭିତରେ ହାତ ଲଗାଇ ତାର ନରମ ନରମ ଦୁଧ ଓ ଥଲ୍ ଥଲ୍ ଦୁଧକୁ ଚିପିବାକୁ ଲାଗିଲେ। ମେଘା ଦେହ ବି ଗରମ ହୋଇଯାଇଥାଏ। ଆଉ ସେ ଖାଲି ଓ ହା କରି ଚିତ୍କାର କରୁଥାଏ। ହଠାତ୍ ହରି ସାର୍ ମେଘାର ପ୍ୟାଣ୍ଟ ଖସାଇ ଦେଇ ଚଢ଼ି ତଳକୁ କରିଦେଲେ। ମେଘାର ଗୋରା ଗୋରା ବିଆରେ ବୁଦା ବୁଦା ବାଳ। ବୁଦା ବୁଦା ବାଳ ଉପରେ ହରି ସାର୍ ଆଉଁସୁଥିବା ବେଳେ ମେଘା ଖାଲି ଗରମ ନିଶ୍ୱାସ ବାହାରୁଥାଏ। ପ୍ରଥମ ଥର ପାଇଁ ପୁରୁଷଟେ ତା ବିଆ ପାଖୁଡ଼ାରେ ହାତ ମାରିବାର ସୁଖ ଅନୁଭବ କରୁଥାଏ ମେଘା। ମେଘା ଦେହରେ ଶିହରଣ ଖେଳି ଯାଉଥାଏ। କିଛି ନ କହିଲେ ବି ପ୍ରଥମ ବିଆ ଘର୍ଷଣର ମଜା
ନେଉଥାଏ ସେ। ଏପଟେ ହରିସାରଙ୍କ ପ୍ୟାଣ୍ଟ ଉପରଟା ଉଚ୍ଚା ହୋଇ ଯାଉଥାଏ। ମେଘା ବି ସାରଙ୍କୁ ସହଯୋଗ କରିବାରେ ଲାଗିଲା। ସାରଙ୍କ ପ୍ୟାଣ୍ଟ ଚେନ୍ ଖୋଲି ଭିତରୁ ବାହାର କରି ବାଣ୍ଡକୁ ଖେଳିବାକୁ ଲାଗିଲା। ହରିସାର ମେଘାକୁ ତଳକୁ ଶୁଆଇ ଦେଇ ତା ବିଆ ଭିତରେ ମୁହଁ ପୂରାଇ ଚୁଷିଲେ। ଜିଭରେ ତା ବିଆକୁ ସଲସଲ କଲେ। ମେଘାର ମନୋକାମନା ଆହୁରି ଦୁଇଗୁଣା ହୋଇ ଯାଉଥାଏ। ନୂଆ ବିଆ, ଛୋଟ ପିଲା, ଏତେ ବଡ଼ ବାଣ୍ଡ ସେ କ'ଣ ନେଇପାରିବ? କାଳେ କ'ଣ ହେଇଯିବ ଏଇ ଚିନ୍ତା ଘାରୁଥାଏ। ମେଘା ବିଆରେ ବାଣ୍ଡଟା ପୂରାଇ ଷ୍ଟ୍ରୋକ୍ ମାରିବାକୁ ମନ ହେଉଥିଲେ ବି ମନରେ ଡର ପଶି ଯାଇଥାଏ। ହେଲେ ହରିସାର ସେତେବେଳେ ମେଘାର ବିଆ ମଝିରେ ଆଙ୍ଗୁଠି ପୂରେଇ ଦେଲେ। ସେଟା ପଚ୍ କିନା ପଶିଗଲା। ସେ ଆଶ୍ଚର୍ଯ୍ୟ ହୋଇ ମେଘାକୁ ପଚାରିଲେ, ମେଘା, ତୋର କ'ଣ ଢିଲା ହୋଇ ଯାଇଛି? ସେ କହିଲେ, ସାର୍, ଆପଣଙ୍କ କଥା ଭାବି ଭାବି ମୁଁ ସବୁଦିନ ଆଙ୍ଗୁଠି ମାରୁଛି। ତିନିଟା ଆଙ୍ଗୁଠି ପୂରା ପଶି ଯାଉଛି। ହରିସାରଙ୍କ ମନରେ ଥିବା ଡର କୁଆଡ଼େ ଉଭେଇ ଗଲା। ନିଜ ବାଣ୍ଡକୁ ସଳଖ କରି ଆଉ ଡେରି ନ କରି ସେ ମେଘା ବିଆରେ ଢୁକେଇ ଦେଲେ। ଏତେ ବଡ଼ ବାଣ୍ଡଟା ମେଘା ବିଆରେ ସଟ୍ କିନା ପଶିଗଲା। ସାର୍ ଷ୍ଟ୍ରୋକ୍ ଉପରେ ଷ୍ଟ୍ରୋକ୍ ନାଦି ଚାଲିଥାଏ। ମେଘା ଖାଲି ଓହା ଓହା ହୋଇ କମ୍ପେଇ ଉଠୁଥାଏ। ସାର୍ ଆହୁରି ଗିହନ୍ତୁ, ଆହୁରି ଜୋରରେ ଗିହନ୍ତୁ। ଆପଣଙ୍କ ବାଣ୍ଡ ଗିହଣା ବଢ଼ିଆ ଲାଗୁଛି ବୋଲି କହୁଥାଏ। ହରିସାର ବି ଆହୁରି ଜୋରରେ ନାଦି ଚାଲିଥାନ୍ତି। ସାର୍, ମେଘା କହିଲା, ସାର୍ ନୂଆ ପୋଜିସନରେ କରନ୍ତୁ। ହରିସାର କହିଲେ, ତୋ ଗାଣ୍ଡି ଦେଖା। ମେଘା ତା ଗାଣ୍ଡିଟି ହରିସାର ଆଡ଼କୁ ରଖିଦେଲା। ବିଆରୁ ବାହାରୁଥାଏ ଥପ୍ ଥପ୍ ଗରମ ପାଣି। ପଛପଟୁ ଟାଣି ଆଣି ହରିସାର ତା ବିଆରେ ବାଣ୍ଡଟା ପୂରେଇ ଗୋଟେ ଷ୍ଟ୍ରୋକ୍ ମାରିବା ବେଳକୁ ମେଘା ଇଲୋ ବଉଲୋ କହି ଚିଲେଇ ଉଠେ। 7 ଇଞ୍ଚର ବାଣ୍ଡ, ପୁଣି ପଛୁଆ ଗିହଣା। ମେଘା କୁଆଡ଼େ ସମ୍ଭାଳି ପାରିବ? ତଥାପି ହରିସାର ତିନି ଚାରି ଥର ଷ୍ଟ୍ରୋକ୍ ମାରିବା ପରେ ମେଘା କହିଲା, ସାର୍ ଆଉ ସେତିକି ଥାଉ, ମୋ ବିଆ ଫାଟିଯିବ। ହେଲେ ହରିସାର କୋଉ ଛାଡ଼ିବ ଲୋକ। ବହୁ ଦିନ ପରେ ତାର ବିଆ ପାଇଛନ୍ତି। ସେ ତାକୁ ବହୁତ ଜୋରରେ ଗେହିଲେ। ଏମିତି ଅଧାଘଣ୍ଟା ଗେହିବା ପରେ ହରିସାରଙ୍କ ବାଣ୍ଡରୁ ବୀର୍ଯ୍ୟ ବାହାରି ପଡ଼ିଲା ଓ ମେଘାର ବି ମଧ୍ୟ ପାଣି ବାହାରି ପଡ଼ିଲା। ଏବେ ହରିସାର ତାଙ୍କୁ ଯେବେ ମନ ହେଲେ ସବୁଦିନ ଗେହୁଛନ୍ତି। ଏମିତି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନିଜର ଷ୍ଟୋରି ଲେଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।